ମୁଁ ତ ଜାଣିଛ ଏ ଭିଡ଼ିଓଟାକୁ କେହି ପଚାରିବେନି, କାହାକୁ ପସନ୍ଦ ହବନି, ଆସିବା ଆଗ କିଏ ପଚାରିବେନି। ତଥାପି ମୁଁ ମୋ କାମ କରିବି, ଛାଡ଼ିବିନି, ଟୋଟାଲ ଛାଡ଼ିବିନି, ପୁରା ଭିଡ଼ିକି ଧରିବି। କ'ଣ ଡାଲି ଭାବିଛ ବା ବନମ୍ପୁର ଟୁକାଟି? ତ ଇଏ ଫାଷ୍ଟ ଭିଡ଼ିଓ ବୋଲି ଭାଇନା ଇଗ୍ନୋର କରିକି ଯିବନି, ବୁଝିଲ ନା। ଏବେ ଖରାପ ସିନା ଆସିବ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଆସୁଛି, ବୁଝିଲ ନା। ତ ଜୟ ଜଗନ୍ନାଥ ମୋ ସବୁ ଭାଇନା ଆଉ ତାଙ୍କ ଭଉଣୀ ମାନଙ୍କ ପାଇଁ। ତ କେମିତି ଅଛ ସବୁ? ରାଇଟ୍ ନା? ସବୁ କେରେ କେରା ଉପରେ ତ? ଆଉ ଇଏ ମୋ ଫାଷ୍ଟ ଭିଡ଼ିଓ ଆଉ ବରହମପୁର ଟୋକା, ବୁଝିଲ ନା। ନାଁଟା ତ ପଢ଼ି ଦେଇଥିବ, ମିଷ୍ଟର ଭାଇନା। ଆଉ ମୋ ଫାଷ୍ଟ ଭିଡ଼ିଓ ରହିଲା, ଯେଉଁମାନେ ବି ଦେଖୁଛ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ପୁରା କେରେ କେରା ଉପରେ ଭିଡ଼ିଓ ଆସିବ, ବୁଝିଲ। ଆଉ ଏବେ ତ ସବୁ ଯୁଦ୍ଧ ଫୁଦ୍ଧ ଚାଲିଛି, ସେଟାକୁ ଇଗ୍ନୋର କରିବ। ଯାହା ରେଟ୍ ବଢ଼ିବା କଥା ତ ସେ ବଢ଼ିବ, ତାକୁ ଟେନସନ୍ ନବନି। ମୁଣ୍ଡ ଉପରେ କାଣା ପାଇଁ ମୁଣ୍ଡ ଉଠା କରିବ? ମୁଣ୍ଡ କଥା କିଛି କରିବାର ନାହିଁ। ତ ଘରେ କେତେ ବସିବା, ଗାଣ୍ଡିଆ ଭଳିଆ ବୁଲୁଥିଲି, ଇଆଡ଼େ ସିଆଡ଼େ ବୁଲୁଥିଲି। ଏବେ କ'ଣ ଭାବିଛି ନା, ଯେତେ ସବୁ ଭିଡ଼ିଓ ମୁଁ ବନେଇକି ମୁଁ ଲ୍ୟାପଟପ୍ରେ ରଖୁଥିଲି ସବୁଯାକ ଏବେ ଗୋଟେ ଗୋଟେ ଛାଡ଼ିବି। ଆଉ ଆମକୁ କ'ଣ ପାଇଁ ଖାଲି ବୁଲିବି? ତମେ ଦେଖ, ଘରେ ବସିକି ଆରାମରେ ଦେଖ, ପଇସା ବଞ୍ଚିଲା ନା। କଦଳୀ ଦେଖା ଠାକୁର ବିକା, ନାଇଁ ନାଇଁ ଭୁଲ କହିଲି, ଠାକୁର ଦେଖା କଦଳୀ ବିକା ଦିଟା ଆଗ ଗୋଟେ ଥରରେ ହେଇଯିବ, ବୁଝିଲ। ତ ସେଥିପାଇଁ ଭିଡ଼ିଓ ସବୁ ଆସୁଛି। ଆଉ ଯାହା ବେସିକାଲି ଭିଡ଼ିଓ ରହିବ ମଟର ବ୍ଲଗିଂ ଉପରେ। ଯେତେ ସବୁ ମଟର ବ୍ଲଗିଂ ରହୁଛି, ମଟର ବ୍ଲଗିଂରେ କୁଆଡ଼େ କୁଆଡ଼େ ବୁଲିବା, ବୁଲି ଜାଗା, ଭଲ ଅସାର ସବୁ ଜାଗା ଗୋଟେ ଭିଡ଼ିଓରେ ଟଣ୍ଟ ପାଣି ଲୁଚା। ଆଉ ବାକି ରହିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କଥା, ଟିକେ କରିବ। ଦେଖୁଛ ନା, ତଳେ ଯେଉଁ ଲାଲିଆ ବଟନ୍ଟା ଅଛି, ଏଡ଼ିକି ଟିକେ ବଟନ୍ଟା ନାଇଁ କିଆ, ତାକୁ ଚିପି ଦିଅ, ଚିପିଲ। ତା ସାଇଡ଼ରେ ଘଣ୍ଟିଟା ଅଛି, ରାଗୁଛ କାଣିବା, ଘଣ୍ଟିଟା ଚିପି ଦଉନ। ଆମେ କ'ଣ ଏତେ ଖରାପ କି? ୟାର ଚିପୁଛ, ତାର ଚିପୁଛ, ଆମ ବେଳକୁ ଚାକି ହଉଛ। କେମିତି ହବ ବା? ଚିପିବ ନା, ଆଉ ନ ଚିପିଲେ ହବ କି? ଜାଣିବ କି ଅଣ୍ଡା? ଖାଲି ଓଡ଼ିଶାରେ ନାହିଁ ବା, ଓଡ଼ିଶା ବାହାରେ ବି ବଢ଼ିଆ ବଢ଼ିଆ ଜାଗା ଅଛି, ହିଷ୍ଟ୍ରିକାଲ ପ୍ଲେସ୍ ଅଛି, ଆଉ ଭଲ ଭଲ ମନ୍ଦିର ବହୁତ ଗୁଡ଼େ ଅଛି। ସେମିତି ମନ୍ଦିରକୁ ଦେଖିବ, ଜାଣିବ ଆମ ହିଷ୍ଟ୍ରି କ'ଣ ଜାଣିବାକୁ ପଡ଼ିବ। ଆଉ ସେମିତିଆ ଭିଡ଼ିଓ ସବୁ ଆସୁଛି ହେଲା, ମଜାଳିଆ କେତେବେଳେ କିନ୍ତୁ ମଜା ଭିଡ଼ିଓ ବି, ମଜା ଭିଡ଼ିଓ ବି ରହିବ। ଆଉ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ଫାଷ୍ଟ ଭିଡ଼ିଓ ବେଶୀ କିଛି କହୁନି ହେଲା ନା। ଆଉ ରହିଲି, ଜୟ ଜଗନ୍ନାଥ।